ଚଣ୍ଡିଖୋଲରୁ ଉତ୍ପାଦିତ ହେଉଛି ଫ୍ଲୋରା ସାନିଟାରୀ ପ୍ୟାଡ୍। ବଡ଼, ମଧ୍ୟମ ଓ ସାନ ଆଦି ବିଭିନ୍ନ ଆକାରରେ ପ୍ରସ୍ତୁତ ହୋଇ କରାଯାଉଛି ପ୍ୟାକ୍। ବିକ୍ରି ପ୍ରତିନିଧିଙ୍କୁ ନିଯୁକ୍ତି କରାଯାଇ ବଜାରରେ ପହଞ୍ଚିବାର କରାଯାଇଛି ବ୍ୟବସ୍ଥା। ଓଡ଼ିଶା ସାରା ଏହା ପହଞ୍ଚିବାର ଯୋଜନା ହୋଇଛି, କିନ୍ତୁ ଏବେ ଏହା କେତୋଟି ଜିଲ୍ଲାକୁ ଯାଉଛି? ଚଣ୍ଡିଖୋଲର ଝିଅ ବୈଶାଖୀ ଜେନା ଏଭଳି ପ୍ୟାଡ୍ ଉତ୍ପାଦନ ୟୁନିଟ୍ ଜରିଆରେ ନିଜର ରୋଜଗାର କରିବା ସହିତ ଅନ୍ୟ 10 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ପ୍ୟାଡ୍ ପାଇଁ ଆବଶ୍ୟକୀୟ ଉପକରଣ ବାହାରୁ କିଣାଯାଉଥିଲା ବେଳେ ଏଠାରେ ପ୍ରସ୍ତୁତ ଓ ପ୍ୟାକିଂ ହୋଇଥାଏ। ବୈଶାଖୀ କୁହନ୍ତି, ପିଲାଦିନୁ ଲକ୍ଷ୍ୟ ଥିଲା ଏମିତି ଗୋଟିଏ ବ୍ୟବସାୟ କରିବା ଯେଉଁଥିରୁ ସମାଜକୁ ମିଳିପାରୁଥିବ ଲାଭ। ବୈଶାଖୀଙ୍କ କମ୍ପାନୀରେ ନିୟୋଜିତ ଆକାଶ ପରିଡ଼ା କୁହନ୍ତି, ଏବେ ଚଣ୍ଡିଖୋଲ ପ୍ୟାଡ୍ ତାର ଏକ ନିଜସ୍ୱ ଚାହିଦା ସୃଷ୍ଟିରେ ସକ୍ଷମ ହୋଇଛି। ବହୁତ ପୂର୍ବରୁ ହିଁ ମୋର ମାନେ ବିଜନେସ୍ କରିବାର, ନିଜର ବିଜନେସ୍ ଷ୍ଟାର୍ଟ କରିବାର ଏମ୍ ରଖିଥିଲି ମୁଁ। ତାପରେ ବି ମୁଁ ଚାହୁଁଥିଲି କି ଯେଉଁ ବିଜନେସ୍ଟା ଯାହା ବି କରିବି କିଛି ନା କିଛି ସୋସିଆଲି ବେନିଫିଟ୍ ବି କରୁଥିବା ଦରକାର, ମାନେ ସୋସିଆଲ ବେନିଫିଟ୍ ଦେଉଥିବା ଦରକାର ଲୋକମାନଙ୍କୁ। ତ ସେଥିପାଇଁ ମୁଁ ଏଇ ବିଜନେସ୍ଟା କରିବା ପାଇଁ ଚୁଜ୍ କଲି। କିଛି ଟାଇମ୍ ଭିତରେ ବି ଆମେ ବହୁତ ସାରା ଡିଷ୍ଟ୍ରିକ୍ଟ ଅଲରେଡ଼ି କଭର୍ କରିସାରିଲୁଣି, ଆଉ ଆଗକୁ ଆମର ପ୍ୟାନ୍ ଓଡ଼ିଶା ଯିବାର ପ୍ଲାନ୍ ଅଛି। ବୈଶାଖୀ ମ୍ୟାମ୍, ଯେଉଁ ଆମର ନୂଆ ଯେଉଁ ଫ୍ଲୋରା କମ୍ପାନୀର ମାନେ 25ଟା କଲେ କମ୍ପାନୀ କଲେ, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖିଥିଲି, ଆସିଥିଲି ମ୍ୟାମ୍ ସହିତ କଥାବାର୍ତ୍ତା ହୋଇଥିଲି, ଆଉ ମୁଁ ଅବିକା ମାର୍କେଟିଂ ଲାଇନ୍ ଅଲରେଡ଼ି ଅଛି, ମୋ ସହିତ 5-10 ଜଣ ପିଲା ବି କାମ କରୁଛନ୍ତି। ଆଉ ମୁଁ ଚାହୁଁଛି ଲେଡ଼ିଜ୍ମାନଙ୍କୁ କେମିତି ମ୍ୟାମ୍ ଯେଉଁ ସଚେତନତା ପହଞ୍ଚାଇବାକୁ ଚାହୁଁଛନ୍ତି, ସେଟା ମାନେ ଆମ ଓଡ଼ିଶା ସାରା କେମିତି ପ୍ରଚାର ପ୍ରସାରିତ ହେଉ, ଆଉ ସେଥିପାଇଁ ଆମେ ବହୁତ ଜୋରରେ କାମରେ ଲାଗିପଡ଼ୁଛୁ। ଓଡ଼ିଶାର ଚଣ୍ଡିଖୋଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆଉ ସେ ତାଙ୍କ ବହୁତ ମାନେ ଭଲ ଭଲ ରେଜଲ୍ଟ ତାଙ୍କର ଅଲରେଡ଼ି ଆସୁଛି, ସେ ଅଲରେଡ଼ି ବହୁତ ଖୁସି ବି ଅଛନ୍ତି। ବାହାର ରାଜ୍ୟରେ ଜୈବ ପ୍ରଯୁକ୍ତିରେ ସ୍ନାତକୋତ୍ତର କରିଥିବା ବୈଶାଖୀ ବାଙ୍ଗାଲୋରରେ 2 ବର୍ଷ କରିଛନ୍ତି ଚାକିରି, କିନ୍ତୁ ବ୍ୟବସାୟ ଲକ୍ଷ୍ୟ ଥିବାରୁ କରୋନା ବେଳେ ଘରକୁ ଫେରି ଆରମ୍ଭ କରିଥିଲେ ଏଭଳି ବ୍ୟବସାୟ। ମହିଳାଙ୍କ ଋତୁସ୍ରାବ ପରିଚାଳନା କ୍ଷେତ୍ରରେ ସାନିଟାରୀ ପ୍ୟାଡ୍ର ଗୁରୁତ୍ୱ ଥିବାବେଳେ ଏହାକୁ ନେଇ ରହିଥିବା ଲଜ୍ଜା ଓ ସଙ୍କୋଚ ମହିଳାଙ୍କ ପ୍ରଜନନ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି ବୋଲି ହୃଦ୍ବୋଧ କରି ସେ ଏଭଳି ବ୍ୟବସାୟରେ ଥାପିଛନ୍ତି ପାଦ। ବ୍ୟବସାୟ ସହିତ କିଭଳି ଏହାର ବ୍ୟବହାର ବଢ଼ିବ ସେ ଦିଗରେ କରୁଛନ୍ତି ସଚେତନତା। କେବେ ୟୁନିସେଫ୍ ଓ ଆଇନାର ପ୍ଲାଟଫର୍ମରେ ତ କେବେ ସ୍କୁଲ ଆଉ ଗାଁରେ ତାଙ୍କର ସଚେତନତା ସାନିଟାରୀ ପ୍ୟାଡ୍ ବ୍ୟବହାର ଦିଗରେ ମହିଳାଙ୍କୁ ପ୍ରେରିତ କରାଇବାରେ ସହାୟକ ହୋଇଛି। ବୈଶାଖୀଙ୍କ ମା ବିଜୟଲକ୍ଷ୍ମୀ କୁହନ୍ତି, ବ୍ୟବସାୟ ସହିତ ନାଚିବା ଓ ଚିତ୍ର ଆଙ୍କିବାରେ ଝିଅର ରୁଚି ଦେଖି ଆମେ ଖୁସି। ଆମେ ବହୁତ ଖୁସି, ଏସବୁ କାମରେ ତାକୁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରୁଛୁ। ତାର ଛୋଟବେଳରୁ ସବୁ ଏ ଜିନିଷ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ସେ ପେଣ୍ଟିଂ କରିବା, ଗୀତ ଗାଇବା, ତାର ଅଲଗା ଜିନିଷ ସବୁ ଗୋଟେ ନୂଆ ନୂଆ ଜିନିଷ ତିଆରି କରିବା ତାର ବହୁତ ଲକ୍ଷ୍ୟ। ଆଉ ସେମିତି ଏଇଟା ବିଜନେସ୍ଟା ସେ ଷ୍ଟାର୍ଟ କରୁଛି, କରିକି କିଛି ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଭିତରେ ତାଙ୍କୁ ରୋଜଗାର ବି ଦେଉଛି। ଚାକିରି କରିବା ଅପେକ୍ଷା ନିଜ ଗାଁ ନିକଟରେ ଅନ୍ୟକୁ ନିଯୁକ୍ତି ସହିତ ସାମାଜିକ କାର୍ଯ୍ୟକ୍ରମରେ ଆଗୁଆ ରହି ବୈଶାଖୀ ଅନ୍ୟ ପାଇଁ ସାଜିଛନ୍ତି ଦୃଷ୍ଟାନ୍ତ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।